17 ସେପ୍ଟେମ୍ବର ସାରା ଦେଶରେ ପାଳିତ ହେଉଛି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତଥା ରାଜନେତା ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଜନ୍ମ ହୋଇଥିଲେ ନରେନ୍ଦ୍ର ମୋଦି। ଆଜି 71ତମ ଜନ୍ମଦିବସ ପାଳନ ଅବସରରେ ଛୁଟିଛି ଶୁଭେଚ୍ଛାର ସୁଅ। ଦେଶର ବିଭିନ୍ନ ଭାଗରେ ଅନେକ ଜନହିତକର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୋଦିଙ୍କ ଜନ୍ମଦିନରେ ରାଜନେତାଙ୍କ ସହ ସାମିଲ ହୋଇଛନ୍ତି ଦେଶର ସାଧାରଣ ନାଗରିକ। ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନ୍ୟ ଦେଶର ରାଜନେତା ଏବଂ ରାଷ୍ଟ୍ରଦୂତ। ପ୍ରଧାନମନ୍ତ୍ରୀ ଜୀ ଆପକୋ ଜନ୍ମଦିନ କି ବଧାଇ ହୋ। ଅନ୍ ବିହାଫ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ କଲମ୍ବିଆ ଲେଟ୍ ମି ୱିଶ୍ ୟୁ ଅ ଭେରି ହାପି ହାପି ବର୍ଥଡେ ଗୁଡ୍ ହେଲ୍ଥ ଆଣ୍ଡ ଅ ଲଙ୍ଗ ଲଙ୍ଗ ଲାଇଫ। ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋଦିଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଟ୍ୱିଟର ଏବଂ ଅନ୍ୟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଭାରତର ଗର୍ବ ଯେ ଆମକୁ ଏମିତି ଜଣେ ନେତା ମିଳିଛନ୍ତି ଯେ ସାଧାରଣ ଲୋକଙ୍କ ଜୀବନକୁ ସୁଖମୟ କରିବା ସହିତ ରାଷ୍ଟ୍ରକୁ ମଧ୍ୟ ସୁରକ୍ଷିତ ରଖିପାରିଛନ୍ତି ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜ୍ ହମାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଦୁନିଆ କେ ସବସେ ଲୋକପ୍ରିୟ ଜନନେତା ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ କା ଜନ୍ମଦିବସ ହେ। ଦେଶ କେ ଲିଏ ଔର ଭାରତୀୟ ଜନତା ପାର୍ଟି କେ କାର୍ଯ୍ୟକର୍ତ୍ତା କେ ରୂପ ମେ ୟେ ହମ ସବ କେ ଲିଏ ସୌଭାଗ୍ୟ କି ବାତ ହେ କି ହମେ ଏକ ଏସେ ବ୍ୟକ୍ତିତ୍ୱ କା ମାର୍ଗଦର୍ଶନ ମିଲ ରହା ହେ ଜୋ ଭାରତବର୍ଷ କି ସାଂସ୍କୃତିକ ବିରାସତ କୋ ସହେଜନେ ଔର ସଂଭାରନେ କେ ସାଥ ସାଥ ଆମ ଜନଜୀବନ ମେ ସୁଖମୟ ବନାନେ କେ ଲିଏ ଔର ରାଷ୍ଟ୍ର କୋ ସୁରକ୍ଷିତ ଏବଂ ସମୃଦ୍ଧ ବନାନେ କେ ଲିଏ ସମର୍ପିତ ହେ। ମୋଦି ଜଣେ ଲୋକନାୟକ, ତାଙ୍କ ନେତୃତ୍ୱରେ ଆତ୍ମନିର୍ଭର ଭାରତ ଦେଶକୁ ନୂଆ ପରିଚୟ ଦେଇଛି। ମୋଦିଙ୍କ ସ୍ୱାସ୍ଥ୍ୟ ଓ ସଫଳତା କାମନା କରିଛନ୍ତି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଆଜ ଆଦରଣୀୟ ଆମର ପ୍ରଧାନମନ୍ତ୍ରୀ ଲୋକନାୟକ ସବକେ ଯାନିକି ପୁରେ ବିଶ୍ୱ ମେ ଜିନକା ନେତୃତ୍ୱ ଆଜ ଲୋକ ଉନକା ମାର୍ଗଦର୍ଶନ ବି ଲେ ରହେ ଏସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ କା ଜନ୍ମଦିନ ହେ। ଭାରତ କୁ ନଈ ଉଚ୍ଚାଇ ପର ଲେ ଜାନେ ବାଲେ ହେ ଏସି ମେ ଶୁଭକାମନାଏ ଦେତା ହୁଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସ ଅବସରରେ ବିଜେପି ତରଫରୁ ଆସନ୍ତା 20 ଦିନ ପର୍ଯ୍ୟନ୍ତ ପାଳିତ ହେବ ଦେଶବ୍ୟାପୀ ସେବା ଓ ସମର୍ପଣ ଅଭିଯାନ। ଦେଶର ଯୁବପିଢ଼ିକୁ ଦେଶ ଗଠନରେ ସାମିଲ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଆଜ ମାନେ ପ୍ରଧାନମନ୍ତ୍ରୀଜୀ କା ଜନ୍ମଦିବସ ହେ। ଆଜ ସେ ସେବା ଓ ସମର୍ପଣ ଅଭିଯାନ କି ବିଭିନ୍ନ ସେବା କେ କାର୍ଯ୍ୟକ୍ରମ 20 ଦିନ ତକ ପାର୍ଟି କରନେ ଜା ରହି ହେ। ମୋଦିଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ରାଜ୍ୟରେ ସରକାରୀ ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସାଧାରଣ ନାଗରିକ ମଧ୍ୟ ବିଭିନ୍ନ ମାଧ୍ୟମରେ ନିଜର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ବିଜେପି କର୍ମୀଙ୍କ ଦୀପ ପ୍ରଜ୍ୱଳନ। ଆଜି ଭୁବନେଶ୍ୱର ବିଜେପି ପକ୍ଷରୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ 71ଟି ଦୀପ ପ୍ରଜ୍ୱଳିତ କରାଯାଇଛି। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ମୋଦିଙ୍କୁ ଦୀର୍ଘ ଜୀବନ ପ୍ରାପ୍ତ କରନ୍ତୁ, ସୁସ୍ଥ ନିରାମୟ ଜୀବନ ଯେଉଁଭଳି ଭାବରେ ବିନା ଛୁଟିରେ କାର୍ଯ୍ୟ କରୁଛନ୍ତି 18 ଘଣ୍ଟା ଧରି, ସେ କାର୍ଯ୍ୟ ପ୍ରଭୁ ତାଙ୍କୁ କରାନ୍ତୁ। ଭୁବନେଶ୍ୱରର ଝିଅ ତଥା ଚିତ୍ରକର ପ୍ରିୟଙ୍କା 7ଟି ଖାଦ୍ୟଶସ୍ୟରେ 8 ଫୁଟ ଉଚ୍ଚତା ଓ 4 ଫୁଟ ଓସାରର ମୋଦିଙ୍କର ଏକ ଚିତ୍ର ଆଙ୍କିଛନ୍ତି। ମୁଗ, ବିରି, ଜାଇ, ଚାଉଳ, ଚୁଡ଼ା ଏଭଳି 7ଟି ଶସ୍ୟକୁ ନେଇ ସୁନ୍ଦର ଏକ ଚିତ୍ର ଆଙ୍କିଛନ୍ତି, ଯାହାକୁ ତିଆରି କରିବା ପାଇଁ ପ୍ରିୟଙ୍କାଙ୍କୁ 25ରୁ 30 ଘଣ୍ଟା ସମୟ ଲାଗିଥିଲା। ଏଇ ଜିନିଷଟା କରିବି ବୋଲି ମୁଁ 2019ରୁ ଭାବିଥିଲି ଯେ ମୁଁ କିଛି ଗୋଟେ ମୋଦିଜୀଙ୍କୁ କରିକି ଦେବି, କାହିଁକିନା ସେ ଟାଇମ୍ରେ ଯେତେବେଳେ ବାଲାକୋଟରେ ଏୟାରଷ୍ଟ୍ରାଇକ୍ ହେଇଥିଲା, ଟ୍ରିପଲ୍ ତଲାକ୍ ଯେଉଁ ସେଇଟା ମୋଦିଜୀ ମାନେ ସେଇଟାକୁ ସେ କେସ୍ଟାକୁ ଠିକ୍ କରିଥିଲେ, Article 370 ଉଠାଇଥିଲେ, ତ ଗୋଟେ ଗ୍ରେଟଫୁଲନେସ୍ ଥିଲା ସେ ଜିନିଷର, କାହିଁକିନା ମୋଦିଜୀ ବହୁତ କିଛି କରିଛନ୍ତି ଆମ ଦେଶ ପାଇଁକା। କଟକରେ ବାଲୁକା ଶିଳ୍ପୀ ସିଦ୍ଧାର୍ଥ ଦାସ ପ୍ରଧାନମନ୍ତ୍ରୀଙ୍କ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ 70 ଟନ୍ ବାଲି ଓ ବିଭିନ୍ନ ପ୍ରକାରର ରଙ୍ଗ ବ୍ୟବହାର ହୋଇଛି। ଦେଶର କୋଣ ଅନୁକୋଣରୁ ପ୍ରିୟ ନେତା ମୋଦିଙ୍କ ପାଇଁ ଆସିଛି ଶୁଭେଚ୍ଛାର ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।